ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠିକି ଆସି ବାଲକୁନି ଦେଖେ ତ, ମାନେ ବର୍ଷା ମାନେ ଗାଜୁଛି ପୁରା ଜୋରସୋରରେ। ଏଇ ଦେଖନ୍ତୁ, ମାନେ ବର୍ଷା କେତେ ଜୋର ହଉଛି ଆମ କଟକରେ। ଏଇ ଦେଖିପାରୁଥିବେ, ମାନେ ବର୍ଷା କେତେ ଜୋର ହଉଛି। ଆମ ଛାତ ପାଣି ବି କେତେ ମୋଟାରେ ଡ୍ରପ୍ ପଡୁଛି ଏଠି। ଚାରିଆଡ଼େ ମାନେ ଛିଞ୍ଚତର ବର୍ଷା ପୁରା। ଦେଖନ୍ତୁ, ଛାତ ଫାତ ଓଦା ହେଇ ସବୁ ପାଣି ଫାଣି ଫୁଲ୍ ହେଇଗଲାଣି। ଆଉ ଅଚାନକ ରାତାରାତି ଶୋଇଥିଲି, କିଛି ତ ବର୍ଷା ନଥିଲା। ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ବର୍ଷା ପୁରା ନାଦୁଛି ପୁରା। କଟକ ଟାଉନ ଆଜି ପୁରା ବୋଧେ ବୁଡ଼ିବ। ଆଉ ଦେଖନ୍ତୁ, ବର୍ଷା କେତେ ଜୋର ହଉଛି, ପୁରା ଗାଜୁଛି ଶହେ ଶହେରେ। ପାଣିର ଦେଖନ୍ତୁ ମୋଟେଇଟା କେତେ ଜୋର ପଡୁଛି। ମୁଁ ଭାବିଲି ଏବେ ଉଠିକି ଗୋଟେ ମାର୍କେଟ ଯିବି ବୋଲି। ମାର୍କେଟ ଆଉ କ'ଣ ଯିବି? ଏଇଠି ତ ଦେଖୁଛନ୍ତି, ବର୍ଷା ଏତେ ଜୋର ହଉଛି, ଆଉ ମାର୍କେଟ ଯିବା ସମ୍ଭବ ନୁହଁ। ମତେ ଏତେ ଚିଡ଼ା ଲାଗୁଛି, କାହିଁକିନା ଗୋଟେ ଜାଗାରେ ବସି ବସି ଏବେ ପୁରା ବିରକ୍ତ ଲାଗିବ ଆଉ ବୋରିଂ ଲାଗିବ। ସେଥିପାଇଁ ମୁଁ ଭାବିଥିଲି ଟିକେ ବାହାରକୁ ଯିବି, କିନ୍ତୁ ଦେଖିଲା ବେଳକୁ ଆଉ ଲାଗୁନାହିଁ ବାହାରକୁ ଯିବାକୁ। ପୁରା ପାଗ ବହୁତ ଖରାପ ଅଛି। ଏ ଭଗବାନେ, ପୁରା ଦେଖିପାରୁଥିବେ ମାନେ ପାଗଟା କେମିତି ହେଇଛି। ପୁରା ଚାରିଆଡ଼େ ବାଦଲ ପୁରା ଛାଇ ହେଇକି ରହିଛି। ଅବିକା ଛାଡ଼ିଲା ଭଳିଆ ମତେ କାହିଁ ଲାଗୁନି। ଗୋଟେ ଛାତ ଉପରକୁ ବର୍ଷାରେ ପଳେଇ ଯାଇଛି। ଏ ରେନିକୋଟ ଫେନିକୋଟ ପିନ୍ଧି ପୁଣି ମାଙ୍କଡ଼ ଖାଇଛି। ମାନେ ଇଏ କୋଉ ଧରଣର ମାଙ୍କଡ଼? ମାଙ୍କଡ଼ ହାତ ହଲେଇ ପୁଣି ହାଏ ଫାଏ ଗଲାଣି।